ଆଗକୁ ପଞ୍ଚୁକ ଆସୁଛି। ସମସ୍ତଙ୍କ ଘରେ ଯାହା ଦରକାର ହଉ କି ନ ହଉ, ନିରାମିଷ କଢେଇଟେ ନିଶ୍ଚୟ ଦରକାର ହବ। ସେଇ କଥା ମୁଁ ଭାବୁଥିଲି ଯେ ସ୍ୱାମୀକି କେମିତି କହିବି। ଆପଣ ମାନେ ତ ଜାଣିଥିବେ, ଘର ପାଇଁ କିଛି ଆଣିତେ କହିଲେ ସାଙ୍ଗେ ସାଙ୍ଗେ କହିବେ ପଇସା ନାହିଁ। ଭାବିଲି ସ୍ୱାମୀଙ୍କ ଦାୟିତ୍ୱଟା ଆଜି ମୁଣ୍ଡକୁ ନେବି, ୟଶକୁ ସ୍କୁଲରୁ ମୁଁ ଆଣିବି। ୟଶକୁ ସ୍କୁଲରୁ ନେଇ ପହଞ୍ଚି ଗଲି ଆମ ଦୋକାନରେ। ଭାବିଲି ସ୍ୱାମୀ ଖୁସି ହୋଇ ପଇସାଟା କାଢି ହାତରେ ଧରେଇ ଦେବେ, ହେଲେ ସେଠୁ ବି ନିରାଶ ହୋଇ ଫେରି ଆସିଲି। ଘରକୁ ଆସି ଥଣ୍ଡା ଥଣ୍ଡା ଜୁସ୍ ଟେ ପିଇଲି ଆଉ ବସିକି ଭଲ ଭାବେ ଚିନ୍ତା କରିଲି, କଣ କଲେ ସ୍ୱାମୀ କଢାଟା ନିଶ୍ଚୟ ଆଣିକି ଦେବେ। ତାପରେ ଭାବିଲି ଯେ ଆଜି ଯେହେତୁ ବିନା କଢାରେ ରୋଷେଇ କରିବି, ଦେଲେ ତ ନିଶ୍ଚୟ ଆଣିକି ଦେବେ। ଦେବେନି, କୁଆଡେ ଯିବେ? ସାଙ୍ଗମାନେ, କୁହନ୍ତୁ ଦେଖି, ବିନା କଢାରେ କଣ ରୋଷେଇ କରିହବ? ରୁଟିକୁ ଡାଲମା। ପ୍ରେସର କୁକରରେ ଡାଲମା ସିଝେଇଲି ଆଉ ତଡକା ପ୍ୟାନ ରେ ତାକୁ ଛୁଙ୍କ ବି ଦେଇଦେଲି। ହେଇଗଲା ମୋର ଡାଲମା ବିନା କଢାରେ। ମାନେ ଭାବୁଥିବେ, ଭିଡିଓ ଏତେ ଦିନ ହେଲା କଣ ପାଇଁ ଆସୁନଥିଲା। ଆକ୍ଚୁଆଲି ୟଶ ର ହାଫିୟରଲି ଏକ୍ଜାମ ଚାଲିଥିଲା। ଆପଣ ମାନେ ତ ଜାଣିଥିବେ, ପିଲାର ଏକ୍ଜାମ ମାନେ ମାର ଏକ୍ଜାମ। ସେଥିପାଇଁ ମୁଁ ଭିଡିଓ ଆଣି ପାରୁନଥିଲି। ଆଚ୍ଛା, ଡାଲମା ତ ପ୍ରସ୍ତୁତ ହୋଇଗଲା ବିନା କଢାରେ, ତା ସହିତ କିଛି ନା କିଛି ତ ଦରକାର ନା। ସେଥିପାଇଁ ରୁଟି, ପରଟା ସବୁ ରେଡି କରିଦେଲି। ଯୋଉଟା ବି ଖାଇଲେ ଖାଆନ୍ତୁ, କିନ୍ତୁ ମୁଁ କଢାଟା ଆଣିକି ଦେଲେ ହେଲା। ଆପଣ ମାନେ ତ ଜାଣିଥିବେ, ଗୋଟେ ସ୍ତ୍ରୀ ଲୋକକୁ ଘର କରନା ଜିନିଷ ଆଣିଦେଲେ କେତେ ଖୁସି ମିଳେ। ଏବେ ଦେଖିବା, ସେ ଖାଇସାରିଲା ପରେ କଢା ଆଣୁଛନ୍ତି ନା ନାଇଁ। ଲଞ୍ଚର ଭାତ ନା ଇଏ କଣ ରୁଟି? କଢା ନାହିଁ, ରୋଷେଇ କରିମି କେହି? କଢା ଆଣାଯିବ, କଢା ଆଣାଯିବ। ଆଗେ ଗୋଟେ କଢା ଆଣିଦିଅ, ତାପରେ ଯାଇକି ରୋଷେଇ। ଏଥର ଲଞ୍ଚର ଭାତ ତରକାରୀ ହବ ତ? ଏଥର ସବୁ ହବ। ଦେଖନ୍ତୁ, ଏବେ ଆସିଗଲା ମୋ ନୂଆ କଢେଇ। କେମିତି ହେଇଛି, କମେଣ୍ଟରେ ନିଶ୍ଚୟ ଜଣେଇବେ। ଜୟ ଜଗନ୍ନାଥ।